ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 13। ଆଜିର କେତୋଟି ଇମ୍ପୋର୍ଟାଣ୍ଟ ଏବଂ ଲେଟେଷ୍ଟ ନ୍ୟୁଜ୍ ରହିଛି, ଯେଉଁଟା ନିହାତି ଜାଣିବା ଦରକାର। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବରଟି ହେଲା, ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ, ଟପ୍ 10ରେ ପଶ୍ଚିମ ଓଡ଼ିଶାର ତିନି ଜଣ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ଏଥିରେ ଭୁବନେଶ୍ୱର ଜୁପିଟର ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ସୁଦର୍ଶନ ରଣା 574 ମାର୍କ ସହ ରାଜ୍ୟ ଟପର ହୋଇଥିବା ବେଳେ ପ୍ରଥମ 10 ଜଣରେ ସିଏଚ୍ଏସ୍ଇ ସମ୍ବଲପୁର ଜୋନ୍ ଅନ୍ତର୍ଗତ ପଶ୍ଚିମ ଓଡ଼ିଶାର ନଅ ଜିଲ୍ଲାର ତିନି ଜଣ ରହିଛନ୍ତି। ସମ୍ବଲପୁର ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ ଛବିରଣ ରଣା 560 ମାର୍କ ରଖି ରାଜ୍ୟରେ ସପ୍ତମ ସ୍ଥାନରେ ରହିଥିବା ସହ ସମ୍ବଲପୁର ଜୋନ୍ ଟପର ହୋଇଛନ୍ତି। ସେହିପରି ବଲାଙ୍ଗୀର ୟୁବୋଦୟ ସ୍କୁଲର ଜ୍ୟୋତିରାଜ ପ୍ରଧାନ 558 ଏବଂ ରାଜ୍ୟରେ ଅଷ୍ଟମ ଓ ଭବାନୀପାଟଣା ପ୍ରଗତି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଆତ୍ମନ କୁମାର ପଣ୍ଡା 556 ସ୍ଥାନରେ ରହିଛନ୍ତି ଏବଂ ସେ ନବମ ସ୍ଥାନରେ ରହିଛନ୍ତି। ସମ୍ବଲପୁର ଜୋନ୍ରେ 90 ପ୍ରତିଶତରୁ ଅଧିକ ମାର୍କ ରଖିଥିବା ଅନ୍ୟମାନେ ହେଲେ ଭବାନୀପାଟଣା ସରସ୍ୱତୀ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ପାର୍ଥିବ ମୁଣ୍ଡ 549, ସମ୍ବଲପୁର ନ୍ୟୁଟନ୍ କଲେଜ ଉଦିତ କୁମାର ନାଥ 547, ବଲାଙ୍ଗୀର ୟୁବୋଦୟ ସ୍କୁଲର ଅରୁଣିମା ମିଶ୍ର 546, ସମ୍ବଲପୁର ନ୍ୟୁଟନ୍ କଲେଜର ଓମକାର ସାହୁ 544, ବଲାଙ୍ଗୀର ୟୁବୋଦୟ ସ୍କୁଲର ଗାଗାରିନ ସାହୁ 543, ବରଗଡ଼ ବିକାଶ ସ୍କୁଲର ଦିଶାନ୍ତ ମିଶ୍ର 542, ସମ୍ବଲପୁର ଏମ୍ସ କଲେଜର ସୁଶାନ୍ତ ବାରିକ 541 ଏବଂ ସମ୍ବଲପୁର ନ୍ୟୁଟନ୍ କଲେଜର ପ୍ରତ୍ୟୁଷ କୁମାର ବାରିକ 540। ଏମିତି ପଶ୍ଚିମ ଓଡ଼ିଶାର ଲେଟେଷ୍ଟ ନ୍ୟୁଜ୍ ଏବଂ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟକୁ କିଣିବାକୁ ପଡ଼ିବ ନାହିଁ କରୋନା ଟିକା, ବ୍ୟବସ୍ଥା କରିବେ କେନ୍ଦ୍ର ସରକାର। କୋଭିଡ୍-19 ସମ୍ଭାବ୍ୟ ଟିକା ପାଇଁ ଗଠିତ ଜାତୀୟ ବିଶେଷଜ୍ଞ ଦଳର ଏକ ବୈଠକ ଗୁରୁବାର ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ନୀତି ଆୟୋଗ ସଦସ୍ୟ ଡକ୍ଟର ବିକେ ପଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସଚିବ ଏଥିରେ ସହ ଅଧ୍ୟକ୍ଷତା ରହିଥିଲେ। ଏହି ବୈଠକରେ ଅନେକ ବିଷୟରେ ଆଲୋଚନା ହେବା ସହ ଟିକାର ଉପଲବ୍ଧତା ଏବଂ ରାଜ୍ୟଗୁଡ଼ିକୁ ଟିକା କିଣିବାକୁ ପଡ଼ିବ ନାହିଁ, ବରଂ କେନ୍ଦ୍ର ସରକାରଙ୍କ ଏହାର ବ୍ୟବସ୍ଥା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ମାଲକାନଗିରିରେ ବନ୍ୟା ପରିସ୍ଥିତି, ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଗତକାଲିଠାରୁ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଟେରୁ କାଙ୍କରକୋଣ୍ଡା ଏମ୍ଭି 19 ନିକଟରେ ଥିବା ପୋଲ ଉପରେ 4ରୁ 5 ଫୁଟ ଚାଲୁଥିବାରୁ ମାଲକାନଗିରିରୁ କାଲିମେଲା ଏବଂ କାଲିମେଲାରୁ ମୋଟ ଯାତାୟାତ ବନ୍ଦ ରହିଛି। କନ୍ୟା ଆଶ୍ରମ ନିକଟରେ ମଧ୍ୟ ପାଣି ବହିଥିବାରୁ କାଲିମେଲାରୁ ପଡ଼ିଆକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଛୋଟ ଛୋଟ ନଦୀ ଜଳସ୍ତର ବଢ଼ି ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପରିସ୍ଥିତି ଉପରେ ଦୃଷ୍ଟି ରଖିବା ସହ ସଜାଗ ଥିବା କହିଛି। ପରବର୍ତ୍ତୀ ନ୍ୟୁଜ୍, ପ୍ରେସ୍କ୍ରିପସନ୍ସ ଔଷଧରେ ନାଁ କ୍ୟାପିଟାଲ ଲେଟର ଲେଖିବାକୁ ଡାକ୍ତରଙ୍କୁ ପରାମର୍ଶ। ମେଡିକାଲ ପ୍ରେସ୍କ୍ରିପସନ୍ସ ଔଷଧର ନାଁ ଲେଖିବା ବେଳେ ଏହାକୁ କ୍ୟାପିଟାଲ ଲେଟର ଲେଖିବାକୁ ଡାକ୍ତରଙ୍କୁ ହାଇକୋର୍ଟ ପରାମର୍ଶ ଦେଇଛି। ଏହି ଜାମିନ ଆବେଦନ ମାମଲାର ରାୟ ପ୍ରକାଶ କରିଛି। ଏହି ରାୟ ଦେଇଛନ୍ତି ହାଇକୋର୍ଟ। ରାଜ୍ୟର ସବୁ ଡାକ୍ତର ପ୍ରେସ୍କ୍ରିପସନ୍ ଔଷଧର ନାଁ ଲେଖିବା ବେଳେ କ୍ୟାପିଟାଲ ଲେଟର ଲେଖିବା ସହ ଭଲ ଅକ୍ଷର ଲେଖିବାକୁ ପରାମର୍ଶ ଦିଆଯାଇଛି। ଫଳରେ ଏହାକୁ ଜଣେ ଭଲ ଭାବରେ ପଢ଼ିପାରିବେ। ପରବର୍ତ୍ତୀ ନ୍ୟୁଜ୍, 2021 ଟି-20 ବିଶ୍ୱକପ୍ ବିକଳ୍ପ ଆୟୋଜନ ତାଲିକାରେ ୟୁଏଇ ଏବଂ ଶ୍ରୀଲଙ୍କା। ଭାରତରେ 2021 ଏବଂ ଅଷ୍ଟ୍ରେଲିଆରେ 2022 ଟି-20 ବିଶ୍ୱକପ୍ ଆୟୋଜନ ହେବା ନେଇ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନିକଟରେ ଅନୁଷ୍ଠିତ ବୋର୍ଡ ବୈଠକରେ ଅନୁଷ୍ଠିତ ନିଷ୍ପତ୍ତି ହୋଇଛି। ଭାରତ 2021 ଟି-20 ବିଶ୍ୱକପ୍ ଆୟୋଜନ ଅଧୀନ ବଜାୟ ରଖିଥିବା ବେଳେ ସ୍ଥଗିତ ରହିଥିବା 2020 ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆ ଆୟୋଜିତ ହେବ। ଭାରତରେ 2021 ଟି-20 ବିଶ୍ୱକପ୍ ଆୟୋଜନ ଅସମ୍ଭବ ହେଲେ ଉକ୍ତ ମେଗା ପ୍ରତିଯୋଗିତା ଆୟୋଜନ ନେଇ ବିକଳ୍ପ ଭାବେ ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ଶ୍ରୀଲଙ୍କା ଆଗ୍ରହୀ ରହିବା ଜଣାପଡ଼ିଛି। ବର୍ତ୍ତମାନ ଭାରତରେ କରୋନା ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସେଥିପାଇଁ ଟି-20 ବିଶ୍ୱକପ୍ର ବିକଳ୍ପ ଆୟୋଜନ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, କ୍ଷୀର ପ୍ୟାକେଟ୍ ଦ୍ୱାରା କରୋନା ସଂକ୍ରମଣ ଆଶଙ୍କା। କ୍ଷୀର ପ୍ୟାକେଟ୍ ଦ୍ୱାରା କରୋନା ଭୂତାଣୁର ସଂକ୍ରମଣ ହେବାର ସମ୍ଭାବନା ରହିଛି ବୋଲି Food Safety and Standard Authority of India ପକ୍ଷରୁ ସତର୍କ କରାଯାଇଛି। ଏପରିକି ଘରକୁ କ୍ଷୀର ପ୍ୟାକେଟ୍ ଆଣିବା ଏବଂ ଏହାକୁ ଫଟାଇବା ଉପରେ ଅଧିକ ଧ୍ୟାନ ଦେବାକୁ ଏହି ସଂସ୍ଥା ପରାମର୍ଶ ଦେଇଛି। କେବଳ ସେତିକି ନୁହେଁ, କ୍ଷୀର କିଣିବା ବେଳେ ନିଜେ ନିଜେ ମାସ୍କ ପିନ୍ଧି ଏବଂ କ୍ଷୀରବାଲା ମଧ୍ୟ ମାସ୍କ ପିନ୍ଧିବା ନିହାତି ଦରକାର ବୋଲି ସୂଚନା ମିଳିଛି। ବାହାରୁ ଆଣୁଥିବା କ୍ଷୀର ପ୍ୟାକେଟକୁ ତୁରନ୍ତ ବ୍ୟବହାର ନ କରି ପାଣିରେ ଏହାକୁ କିଛି ସମୟ ଭଲ ଭାବରେ ଧୋଇବା। ପ୍ୟାକେଟ୍ ଧୋଇବା ପରେ ନିଜ ହାତ ଧୋଇ ସଫା କଇଁଚି ବା ଆବଶ୍ୟକ ସାମଗ୍ରୀରେ କ୍ଷୀର ପ୍ୟାକେଟ୍ କାଟି ସେଥିରୁ କ୍ଷୀର ବାହାର କରନ୍ତୁ ଏବଂ କ୍ଷୀର ଗରମ କରିବା ସମୟରେ ଯେପରି ଧୁଆ ହୋଇଥିବା ପାଣି କ୍ଷୀର ହାଣ୍ଡିରେ ନ ପଡ଼େ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ପ୍ୟାକେଟ୍ ଆସୁଥିବା କ୍ଷୀରକୁ ଫୁଟାଇ ବ୍ୟବହାର କରିବା ଆବଶ୍ୟକ ବୋଲି ଏହି ସଂସ୍ଥା ପରାମର୍ଶ ଦେଇଛି। ପରବର୍ତ୍ତୀ ନ୍ୟୁଜ୍, ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର। ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ, ଅଗଷ୍ଟ 23ରେ ନବାନ୍ନ ଭକ୍ଷଣ। ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଅଗଷ୍ଟ 23 ତାରିଖ ପଞ୍ଚମୀ ତିଥିରେ ନବାନ୍ନ ଭକ୍ଷଣ ହେବ। 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କ ନିକଟରେ ପ୍ରଥମ ନୂଆ ଅନ୍ନ ଲାଗି ହେବ। ତାପରେ ସାଧାରଣ ଲୋକେ ନୂଆ ଖାଇବେ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆଜି ଏହି ଲଗ୍ନ ଘୋଷଣା ହୋଇଛି। ନୂଆଖାଇ ଲଗ୍ନ ବାହାର କରିବାକୁ ଆଜି ସମ୍ବଲପୁର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମହାସଭା ବସିଥିଲା। କରୋନା ପାଇଁ ସମସ୍ତ ସଦସ୍ୟ ଆସିନଥିଲେ ଏବଂ ସାମାଜିକ ଦୂରତ୍ୱ ମଧ୍ୟରେ ଆଲୋଚନା କରାଯାଇ ନୂଆଖାଇର ଲଗ୍ନ ବାହାର କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଜୁଲାଇ ଶେଷ 2 ସପ୍ତାହ କରୋନା ଆକ୍ରାନ୍ତ ହୋଇଛନ୍ତି 97,000 ଶିଶୁ। ଆମେରିକାରେ ଜୁଲାଇ ଶେଷ 2 ସପ୍ତାହରେ ଅତି କମରେ 97,000 ଶିଶୁ କରୋନା ଭାଇରସ ସଂକ୍ରମଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାଜ୍ୟସ୍ତରୀୟ ତଥ୍ୟର ଏକ ନୂତନ ସମୀକ୍ଷା ରିପୋର୍ଟରେ ଏହି ସୂଚନା ଦେଇଛି ଆମେରିକୀୟ ଏକାଡେମିକ୍ ଅଫ୍ ପେଡିଆଟ୍ରିକ୍ସ ଏବଂ ଶିଶୁ ହସ୍ପିଟାଲ ଆସୋସିଏସନ୍ସ। ଏହି ତଥ୍ୟ ଅନୁସାରେ ଦେଶରେ ପିଲାମାନଙ୍କ ମଧ୍ୟରେ କରୋନା ଭାଇରସ ସଂକ୍ରମଣ ମାମଲା 40% ବୃଦ୍ଧି ପାଇଛି। ଏହି ରିପୋର୍ଟ ଏଭଳି ସମୟରେ ଆସିଛି, ଯେତେବେଳେ ଆମେରିକା ଦେଶରେ ସ୍କୁଲ କେବେ ଏବଂ କିପରି ସୁରକ୍ଷିତ ଭାବରେ ଖୋଲାଯାଇପାରିବ ସେ ନେଇ ବିଚାର କରୁଛି। ତେବେ ବିଶେଷଜ୍ଞଙ୍କ କହିବା କଥା, ମିଳିଥିବା ରିପୋର୍ଟ ଅନୁସାରେ ପିଲାମାନେ କରୋନାରେ ସଂକ୍ରମିତ ହୋଇପାରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିପାରନ୍ତି, କାରଣ ଶିଶୁମାନଙ୍କ ପାଖରେ କରୋନାରୁ ପ୍ରତିହତ କରିବା ପାଇଁ ପ୍ରତିରୋଧକ ଶକ୍ତି କମ୍ ଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ସୁସ୍ଥ ହେଲେ 1673 କରୋନା ଆକ୍ରାନ୍ତ, ଗଞ୍ଜାମରୁ ସର୍ବାଧିକ ସୁସ୍ଥ। ରାଜ୍ୟରେ ବୁଧବାର ଆଉ 1673 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 389 ଜଣ ଅଛନ୍ତି। ସେପରି ଖୋର୍ଦ୍ଧାରୁ 177, ସୁନ୍ଦରଗଡ଼ 163, କଟକ 126, ପୁରୀ 100, ସମ୍ବଲପୁର 61, ବରଗଡ଼ 50, କେନ୍ଦୁଝର 47, ରାୟଗଡ଼ା 47, କନ୍ଧମାଳ 46, ନୟାଗଡ଼ 35, ଯାଜପୁର 34, ଗଜପତି 33, କେନ୍ଦ୍ରାପଡ଼ା 31, ବାଲେଶ୍ୱର 30, ମାଲକାନଗିରି 28, ଭଦ୍ରକ 26, ମୟୂରଭଞ୍ଜ 25, ଢେଙ୍କାନାଳ 24, କଳାହାଣ୍ଡି 21, ବଲାଙ୍ଗୀର 15, ସୋନପୁର 14, ନବରଙ୍ଗପୁର 11, ଜଗତସିଂହପୁର 8, ଝାରସୁଗୁଡ଼ା 6, ଅନୁଗୁଳ 4, ନୂଆପଡ଼ା ଏବଂ ବୌଦ୍ଧରୁ ଜଣେ ଲେଖା ସୁସ୍ଥ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, 23 ଲକ୍ଷ ଟପିଲା କରୋନା, ପୁଣି 60 ହଜାରରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୁଧବାର 23 ଲକ୍ଷ ଅତିକ୍ରମ କରିଛି। ସେହିପରି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 46,000 ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 60,963 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23,29,638ରେ ପହଞ୍ଚିଛି। ଅନ୍ୟପଟେ ଦିନକରେ 834 ରୋଗୀ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 46,091ରେ ପହଞ୍ଚିଛି। ଦେଶରେ ଏବେ 6,43,948 ସକ୍ରିୟ ରୋଗୀ ଥିବା ବେଳେ 16,39,599 ଜଣ ସୁସ୍ଥ ହୋଇଥିବା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।